टी20 वर्ल्ड कप 2022 रु भारतीय टीम भारतीय लज्जाजनक पराजय पर भारतीय टीम्रु अधिनायक पदରୁ ରୋହିତ ଶର୍ମାଙ୍କୁ ବାହାରିବାକୁ ପଡ଼ିଛି। ପୁଣି ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। 18 ନଭେମ୍ବର ଆଜି ହେବାକୁ ଯାଉଥିବା ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ସିରିଜ୍ ଖେଳା ହେବ। ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ଏହି ସିରିଜରେ ଅଧିନାୟକ ପଦରେ ରହିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପରେ ପୂର୍ବତନ ଅଧିନାୟକ ରୋହିତ ଶର୍ମା ମିଡ଼ିଆଙ୍କୁ ସାକ୍ଷାତ କରି କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତର କ୍ୟାପ୍ଟେନ୍ କରିଥିବାରୁ ମୁଁ ଖୁସି ଅଛି। ତା ଆଗରୁ ସେ କହିଛନ୍ତି, ଟି20 ୱାର୍ଲଡ କପ୍ରୁ ବାହାରି ହେଲା ପରଠାରୁ ମୋତେ ଦୁଃଖ ଲାଗୁଛି। ଅନ୍ୟ ଟି20 ତୁଳନାରେ ଭଲ ଖେଳି ପାରିନାହୁଁ। ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ କହିଲେ, ତାଙ୍କ ପାଖରେ କ୍ୟାପ୍ଟେନ୍ ହେବାର ସବୁ ଗୁଣ ଭରପୁର ଅଛି। କାରଣ ଆମେ ଏକା ସାଙ୍ଗରେ ମୁମ୍ବାଇ ଇଣ୍ଡିଆନ୍ସରେ ଏକାଠି ଖେଳିଛୁ। 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ କ୍ୟାପ୍ଟେନ୍ ନମୁନା ଦେଖାଇ ଗୁଜରାଟ ଲାୟନ୍ସ ଭଳି ନୂଆ ଟିମ୍କୁ ଚାମ୍ପିୟନ୍ ବନେଇଥିଲେ। ଶେଷରେ ରୋହିତ ଶର୍ମା ହାର୍ଦ୍ଦିକଙ୍କୁ ଅଲ୍ ଦ ବେଷ୍ଟ ମଧ୍ୟ ଜଣାଇଥିଲେ। ହାର୍ଦ୍ଦିକ ଏକଥା ଶୁଣିଲା ପରେ ନିଜର ବଡ଼ ରିପ୍ଲାଏ ଦେଇଛନ୍ତି, ସର୍ବପ୍ରଥମେ ମୁଁ ରୋହିତ ଶର୍ମାଙ୍କୁ ଧନ୍ୟବାଦ ଦିଏ, ଯାହାଙ୍କ ପାଇଁ ମୁଁ ଆଜି ଏହି ଲେଭେଲରେ ପହଞ୍ଚି ସାରିଛି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କ ସହ ମୁମ୍ବାଇ ଇଣ୍ଡିଆନ୍ସରେ କ୍ରିକେଟ୍ ଖେଳିଛି ଏବଂ ଭାରତୀୟ ଟିମ୍ ସହ ମଧ୍ୟ ଖେଳିଛି। ମୁଁ ରୋହିତ ଭାଇଙ୍କ ଠାରୁ ବହୁତ କିଛି ଶିଖିଛି। ସବୁ ଏବେ ମୋ କାମରେ ଲାଗିବ। ବିରାଟ ଓ ଧୋନିଙ୍କ ପାଖରେ ବହୁତ କିଛି ଶିଖିଛି। ବିରାଟ କୋହଲି ଯେମିତି ଜୋସ୍ ନେଇ କ୍ରିକେଟ୍ ଖେଳୁଛନ୍ତି, ମୁଁ ମଧ୍ୟ ସେମିତି ଜୋସ୍ରେ ଖେଳିବାକୁ ଚାହେଁ। ମହେନ୍ଦ୍ର ସିଂ କ୍ୟାପ୍ଟେନ୍ ଫୁଲ୍ ନାମରେ ପରିଚିତ। ତାଙ୍କର ଫୁଲ୍ ଦିମାଗ କ୍ୟାପ୍ଟେନ୍ ପାଇଁ ବହୁତ କାମରେ ଆସେ। ତେଣୁ ଧୋନିଙ୍କ ଏସବୁ ଗୁଣ ମୋତେ ଭଲ ଲାଗେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।